ये हमारा मार्केट है, इधर कोरिया बिक्री चल रहा है। ये बड़ा जाम ही बड़े ସବୁଆଡେ ଚାଲିଛି ଆଜି ପୁରା ଆଜି ମାଣତ୍ରୀଟା ଆଜି ମାଣତ୍ରୀ ଭାରି ଭିଡ଼ ବାପାଲୋ ଭିଡ଼ କି ଭିଡ଼ ବେ କି ଭିଡ଼ ବେ ଆକୁ ବଡ଼ ଭିଡ଼ିଓ କରେଇବେ ତେଡ଼େ ହେଇ ମଣ୍ଡଳ ଏ ମଣ୍ଡଳ ଜୁମ୍ କର ଆବେ ଦେଖ ହଜି ଯାଇଛି ଗୋଟେ ଛୁଆ ବାଇଗଣ ବେପାରୀ କାଇବେ ଭାଇ ଏକା ଫୋନ୍ ମାରୁନୁ ମୁଁ ବି ତ ପାଉନି ର ମୁଁ ଗୋଟେ ଭିଡ଼ିଓ ଦେଖୁଛୁ ତ ମୂଳା ଫୋନ୍ ମାର ବେ ସେ ମଣ୍ଡଳ ପାଖକୁ ଯିବା ହେଲା ଆମେ ଜୁତା ଦୋକାନ ଯାଉଛୁ ଜୁତା ଦୋକାନ ଚାଲ ଚାଲ ଜୁତା କିଣିବା ଦେଖିବେ ଗୋଟେ ନା ମୁଁ ତ ବଜାର ଭାରି ଭିଡ଼